ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ଥିବା ଏକ ବେଆଇନ କରତକଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟବାନ କାଠ ଏବଂ ଯନ୍ତ୍ରାଂଶ ଜବତ। ଏଠାରେ ଦୀର୍ଘ ଦିନ ଧରି ଏହି ବେଆଇନ କରତକଳ ଚାଲୁଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଆସିଥିଲେ, ମାତ୍ର ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ଆଜି ସକାଳେ ଭିଜିଲାନ୍ସ ଏବଂ ବନ ବିଭାଗ ମିଳିତ ଭାବରେ ଏହି ବେଆଇନ କରତକଳ ଉପରେ ଚଢ଼ାଉ କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରିଛି। ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଚଢ଼ଉରେ ଏଠି ରେଡ୍ ହେଇଛି ଏବଂ ସବୁ ଯନ୍ତ୍ରାଂଶ ଗୁଡ଼ାକ ଡିସମେଣ୍ଟାଲ କରାଯାଇଛି ଏବଂ ଯେଉଁଗୁଡ଼ାକ କାଠ ମଧ୍ୟ ମହଜୁଦ ଅଛି ସେଗୁଡ଼ାକ ରେଡ୍ କରାହେଉଛି ଏବଂ ଏହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଅନ୍ୟ ଜାଗାରେ ମିଲ୍ର ଇନଫର୍ମେସନ୍ ଆସିଲେ ଆଜି ମଧ୍ୟ ତାର ମଧ୍ୟ ଇନଫର୍ମେସନ୍ ଆମେ ରଖୁଛୁ ଏବଂ ସେଇ ଟ୍ରାକିଂରେ ଆଉ ମଧ୍ୟ ରେଡ୍ କରାଯିବ। ବସ୍ତାରୁ ସୁଭାଷ ଦାସ ରିପୋର୍ଟ।